ଅଳସୁଆ ଭୀମା କିରଣ କସ୍ତୁରିଆଙ୍କ ଦ୍ୱାରା। ଧୋବା ରାମୁର ଏକ ଗଧ ଅଛି ଯାହାର ନାମ ହେଉଛି ଭୀମା। ଭୀମା ଶୋଇବାକୁ ଭଲ ପାଏ ଆଉ ଶୀଘ୍ର ଉଠିପାରେ ନାହିଁ। ସେଥିପାଇଁ ଧୋବା ରାମୁ ପ୍ରାୟତଃ ଭୀମାକୁ ଗାଳି ଦିଏ। ଦିନେ ଗାଈ ଗୌରୀ ଭୀମାକୁ ପଚାରିଲା, ତୁମେ ଏତେ ଦୁଃଖୀ କାହିଁକି? ଭୀମା କହିଲା, ମୁଁ ଶୀଘ୍ର ଉଠିପାରେ ନାହିଁ। ଦୟାକରି ତୁମେ ମୋତେ ପ୍ରତିଦିନ ସକାଳେ ଉଠାଇବ କି? ଗୌରୀ କହିଲା, ଠିକ ଅଛି, ମୁଁ ଉଠେଇବି। ପରଦିନ ସକାଳେ ଗୌରୀ ଜୋରରେ ରଡ଼ି ପକେଇଲା, କିନ୍ତୁ ଭୀମା ଉଠିଲା ନାହିଁ। ନଦୀରୁ ଫେରି ସନ୍ଧ୍ୟାରେ ଭୀମା ମୋତି କୁକୁରକୁ ଭେଟିଥିଲା। ମୋତି, ମୁଁ ଠିକ ସମୟରେ ସକାଳେ ଉଠିପାରେ ନାହିଁ, ଦୟାକରି ତୁମେ ମୋତେ ଉଠେଇ ପାରିବ କି? ଭୀମା ତାକୁ କହିଲା। ମୋତି କହିଲା, ଠିକ ଅଛି, ମୁଁ ଉଠେଇ ଦେବି। ତେଣୁ ପରଦିନ ସକାଳେ ସେ ଭୁକିଲା, କିନ୍ତୁ ଭୀମା ଉଠିଲା କି? ସେହି ଦିନ ସନ୍ଧ୍ୟାରେ ଭୀମା ଚିନୁ କୁକୁଡ଼ାକୁ ଭେଟିଲା। ସେ ଚିନୁକୁ କହିଲା, ତୁମେ ସକାଳେ ରାବ ଦିଅ ଆଉ ସମସ୍ତେ ଉଠି ପଡ଼ନ୍ତି, ତୁମେ ମୋତେ ମଧ୍ୟ ଉଠେଇବ କି? ଚିନୁ ରାଜି ହେଇଗଲା। ପରଦିନ ସକାଳେ ଚିନୁ ଲମ୍ବା ଏବଂ ଜୋରରେ ରାବ ଦେଲା, କିନ୍ତୁ ଭୀମା ତଥାପି ଉଠିଲା ନାହିଁ। ପରଦିନ ସନ୍ଧ୍ୟାରେ କାଉ କାଳୁକୁ ଖୁସିରେ କା କା କରୁଥିବାର ଭୀମା ଦେଖିଲା। କାଳୁ, ଦୟାକରି ତୁମେ ମୋତେ ସକାଳେ ଉଠେଇବ କି? କହିଲା। କାଳୁ କହିଲା, କାହିଁକି ନୁହେଁ, ମୁଁ କା କା କରି ଡାକ ଛାଡ଼ିବି ଆଉ ତୁମେ ଉଠି ପଡ଼ିବ। ପରଦିନ ସକାଳେ କାଳୁ ଯଥାସମ୍ଭବ ରାବିଲା, କିନ୍ତୁ ଭୀମା ଉଠିଲା। ଏହା ଭୀମାକୁ ବହୁତ ଦୁଃଖିତ କଲା। ପରଦିନ ସକାଳେ ଏକ ମାଛି ଆସି ନାକରେ ବସିଲା। ଆଞ୍ଚୁ! ଭୀମା ଏକ ବଡ଼ ଛିଙ୍କ ସହିତ ଉଠିଲା। ବାଃ, ମୁଁ ଉଠିଗଲି ଆଉ। ମୁଁ କିପରି ଉଠିଗଲି? ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା। ମୁଁ ତୁମକୁ ଉଠେଇଲି, ମାଛି କହିଲା। ତୁମେ ମୋତେ ପ୍ରତିଦିନ ସକାଳେ ଏହିପରି ଶୀଘ୍ର ଉଠେଇ ପାରିବ କି? ମାଛି କହିଲା, ନିଶ୍ଚିତ। ଶେଷରେ ଭୀମା ଖୁସି ହେଇଗଲା। ଏହି କୌଶଳ କାର୍ଯ୍ୟ କରିବ। ହ୍ୟାଲୋ, ଏହି ଭିଡିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦୟାକରି ତଳେ କମେଣ୍ଟ କରି ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ।